ବିଶ୍ୱାସଘାତୀ ସାଜିଲେ ଭଦ୍ରାସାହି ସରପଞ୍ଚ। ନିଜେ ଆଦିବାସୀ ହୋଇ ଆଦିବାସୀଙ୍କ ସହ କଲେ ବିଶ୍ୱାସଘାତ। ନରଭିରାମ କମ୍ପାନୀର ଗ୍ରାମସଭାରେ ଟଣ୍ଟ ଗ୍ରାମବାସୀ କରିଥିଲେ ବିରୋଧ, ମାତ୍ର ସରପଞ୍ଚ ପ୍ରମିଳା ନାୟକ ରେଜୁଲେସନରେ କରିଦେଲା ସମର୍ଥନ। ଆମେ ଯେତେ ଏହି ଗ୍ରାମସଭା ରେଜୁଲେସନକୁ ପଢ଼ୁଛୁ, ସେତେ ନୂଆ ନୂଆ କାଣ୍ଡ ସାମ୍ନାକୁ ଆସୁଛି। ଗତ ଡିସେମ୍ବର 30ରେ ଭଦ୍ରାସାହି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ନରଭେରାମ କମ୍ପାନୀର ପ୍ରାଇଭେଟ ଜମି ଅଧିଗ୍ରହଣ ପାଇଁ ହୋଇଥିବା ଗ୍ରାମସଭାରେ ବ୍ୟାପକ ଅନିୟମିତତା ହୋଇଥିବା ବେଳେ ସେଥିରେ ସରପଞ୍ଚ ପ୍ରମିଳା ନାୟକଙ୍କ ଭୂମିକା ଉପରେ ସନ୍ଦେହ ଘନୀଭୂତ ହୋଇଛି। କୋଉଠି ରିସିଭ୍ ହେଇଛି? ନାଇଁ, ରିସିଭ୍ କୋଉଠି? ଇଷ୍ଟାଣ୍ଡ ଗଭର୍ଣ୍ଣମେଣ୍ଟର ରିସିଭ୍ ହବ କି? କୋଉଠି ଦେଇଦେଇ ଇଷ୍ଟାଣ୍ଡର? ନାଇଁ ନାଇଁ, ଗ୍ରାମସଭାରେ ନିଜେ ସଭାପତି ହୋଇଥିଲେ ମଧ୍ୟ ଲୋକଙ୍କ ବିରୋଧର ସ୍ୱର ସେ ଶୁଣିପାରିଲେ ନାହିଁ। ମାତ୍ର ନରଭେରାମ କମ୍ପାନୀ ପ୍ରତି ଅହେତୁକ ଅନୁକମ୍ପା ଦେଖାଇ ଗରିବ ଆଦିବାସୀଙ୍କ ସହ ବିଶ୍ୱାସଘାତ କରି ନରଭେରାମ କମ୍ପାନୀକୁ କିପରି ସହଜ ହେବ, ଠିକ୍ ସେହିପରି ରେଜୁଲେସନ ଲେଖିଦେଲେ। ଏନେଇ ଆମେ ବାରମ୍ବାର ଭଦ୍ରାସାହି ସରପଞ୍ଚ ପ୍ରମିଳା ନାୟକଙ୍କୁ କଲ୍ କରି ତାଙ୍କ ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ, ମାତ୍ର ସେ ଫୋନ୍ ଉଠାଇ ନଥିଲେ। ହଁ, ପାପ ତ କରିଛନ୍ତି, ସାମ୍ନା କରିବେ କିପରି? ଭାବିଥିଲେ କେହି ଜାଣିବେ ନାହିଁ, କିନ୍ତୁ ଧନ୍ୟବାଦ ସୂଚନା ଅଧିକାରୀ ଆଇନକୁ, ଯାହାଦ୍ୱାରା ଏପରି ବିଶ୍ୱାସଘାତୀ ସରପଞ୍ଚଙ୍କ ଅସଲ ରୂପ ସାମ୍ନାକୁ ଆସିଛି। କିନ୍ତୁ ଆମେ ଚାହୁଁଛୁ ଆପଣ ଉତ୍ତର ରଖନ୍ତୁ ସରପଞ୍ଚ ମାଡ଼ାମ ଏହି 5ଟି ପ୍ରଶ୍ନର। ଆପଣ ଜଣେ ଆଦିବାସୀ ସରପଞ୍ଚ ହୋଇ କାହିଁକି ଟଣ୍ଟ ଗ୍ରାମର ଆଦିବାସୀଙ୍କ ସହ ବିଶ୍ୱାସଘାତ କରି ନରଭେରାମ କମ୍ପାନୀର ଏଜେଣ୍ଟ ସାଜିଲେ? ଆପଣଙ୍କୁ ପଞ୍ଚାୟତବାସୀ ସରପଞ୍ଚ କରିଥିଲେ ନା ନରଭେରାମ କମ୍ପାନୀ କରିଥିଲା? ନରଭେରାମ କମ୍ପାନୀର ଟ୍ରାନ୍ସପୋର୍ଟିଂ କାମ ନେବା ଆଶାରେ ଆପଣ ନିରୀହ ଆଦିବାସୀଙ୍କୁ ଧୋକା ଦେଉନାହାନ୍ତି ତ? ଯେଉଁ ନରଭେରାମ କମ୍ପାନୀ ଦୀର୍ଘ 70 ବର୍ଷ ଧରି ଖଣି ବ୍ୟବସାୟ କରି ଆସୁଛି, ମାତ୍ର ଟଣ୍ଟ ଗ୍ରାମର ଆଦିବାସୀଙ୍କୁ କେବଳ ଦମନ ଶୋଷଣ ଛଡ଼ା କିଛି ଦେଇନାହିଁ, ସେହି କମ୍ପାନୀ ନିଜ କାମ ସାରିଲେ ସରପଞ୍ଚ ମାଡ଼ାମ ଆପଣଙ୍କୁ ଧୋକା ଦେବ ନାହିଁ ବୋଲି କିଛି ଗ୍ୟାରେଣ୍ଟି ଅଛି କି? ଜଣେ ଆଦିବାସୀ ମହିଳା ହୋଇ ଆଦିବାସୀଙ୍କ ଦୟାରେ ସରପଞ୍ଚ ପରି ମର୍ଯ୍ୟାଦାପୂର୍ଣ୍ଣ ଆସନରେ ବସି କେବଳ ନିଜ ସ୍ୱାର୍ଥ ସାଧନ ପାଇଁ ସେହି ଗରିବ ଆଦିବାସୀ ଲୋକଙ୍କୁ ବଳି ପକାଉଛନ୍ତି। ଏହି ପାପ ଆପଣଙ୍କୁ ଛାଡ଼ିବ ତ? କ'ଣ ଆପଣ ସରପଞ୍ଚ ପରି ମର୍ଯ୍ୟାଦାପୂର୍ଣ୍ଣ ଆସନରେ ବସିବା ଯୋଗ୍ୟ କି? ଇଏ ହେଲା ଭଦ୍ରାସାହି ସରପଞ୍ଚ ପ୍ରମିଳା ନାୟକଙ୍କ କଥା। ଏହା ବ୍ୟତୀତ ଭଦ୍ରାସାହି ନାଏବ ସରପଞ୍ଚ ସୁରେଶ ମୁଣ୍ଡା ଓ ସମିତ ସଭ୍ୟ ଯଶବନ୍ତ ପାତ୍ର, ଏମାନେ ବି କମ୍ ପାପ କରିନାହାନ୍ତି, ଯାହାକୁ ଆମେ ଆଗକୁ ଦେଖେଇବୁ। ବନ୍ଦେ ଉତ୍କଳ ଜନନୀ।